ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଓଡ଼ିଆ ଘରର ଡାଲମା ରେସିପି ନେଇକି ଆସିଛି। ପ୍ରଥମେ ହାଣ୍ଡିରେ ପାଣି ଦେବା। ତାପରେ ମୁଗ ଜାଇ, ବୁଟ ଡାଲି, ହରଡ଼ ଡାଲିକୁ ଭଲସେ ଧୋଇକି ପାଣି ଫୁଟିଲା ପରେ ସେ ଡାଲିକୁ ପାଣିରେ ପକାଇବା। ଡାଲି ଫୁଟିଲା ପରେ ସେଥିରେ ପରିବା ପକାଇବା। କଖାରୁ, ବାଇଗଣ, ଆଳୁ, ସାରୁ, ଯାହା ବି ପରିବା କାଟିଥିବେ ଡାଲମା ପାଇଁ ପକାଇବେ। ତାପରେ ସେଥିରେ ବିଲାତି, ଗୋଟା ପିଆଜ ଓ କଞ୍ଚା ଲଙ୍କା ପକାଇକି ତାକୁ ଲୁଣ ଲୁଣ ହଳଦୀ ପକାଇକି ତାକୁ ସିଝିବା ପାଇଁକି ଛାଡ଼ିବା। ଅଳ୍ପ ଟିକେ ସୋରିଷ ତେଲ ସେଥିରେ ପକାଇବା। ପକାଇକି ତାକୁ ଟିକେ ଘାଣ୍ଟିକି ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଡାଲମା ସିଝିଲା ପରେ ହାଣ୍ଡିରେ ଅଳ୍ପ କିଛି ସୋରିଷ ତେଲ, ପଞ୍ଚ ଫୁଟଣ, ଚାରୋଟି ଶୁଖିଲା ଲଙ୍କା ପକାଇକି ତାକୁ ଅଳ୍ପ କଟା ରସୁଣ, ଯୋଡ଼ାଏ ଚୁନ ଚୁନ କାଟିଥିବା ପିଆଜ ପକାଇକି ତାକୁ ପିଆଜ ଅଳ୍ପ ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଜାରିବା। ଜାରି ହେଲା ପରେ ସେଥିରେ ଅଳ୍ପ ଚାମଚ ହେଙ୍ଗୁ ପକାଇକି ଘାଣ୍ଟିବା। ପକାଇକି ଡାଲମାକୁ ସେଥିରେ ଅଜାଡ଼ି ଦେବା। ତାପରେ ଡାଲମା ଭଲରେ ଫୁଟିବା ପାଇଁକି ତାକୁ ଛାଡ଼ିଦେବା। ଡାଲମା ଫୁଟି ସାରିଲା ପରେ ସେଥିରେ କଟା ଧନିଆ ପତ୍ର, ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଆମର ଡାଲମା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।